ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ 2020ର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଏହି ଜୁନ୍ ମାସରେ ସୂର୍ଯ୍ୟ ବୃଷ ରାଶିରେ ଅଛନ୍ତି ଏବଂ 15 ଜୁନ୍ ଠାରୁ ବୃଷ ରାଶିରୁ ମିଥୁନ ରାଶିକୁ ପରିବର୍ତ୍ତନ କରିବେ, ଯେଉଁଠି ପୂର୍ବରୁ ରାହୁ ସହିତ ବୁଧ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତି ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମାସର ଶେଷରେ ଜୁନ୍ 30 ତାରିଖ ଠାରୁ ଧନୁ ରାଶିକୁ ପରିବର୍ତ୍ତନ କରିବେ। ଶନି ଗ୍ରହ ସମ୍ପୂର୍ଣ୍ଣ ମାସରେ ମକର ରାଶିରେ ରହିବେ ଏବଂ କେତୁ ଗ୍ରହ ଏହି ସମ୍ପୂର୍ଣ୍ଣ ମାସରେ ଧନୁ ରାଶିରେ ରହିବେ। ମଙ୍ଗଳ ଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ ଏହି ମାସର ମଧ୍ୟ ଭାଗରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଆପଣଙ୍କର ଏହି ଜୁନ୍ ମାସରେ ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଆପଣଙ୍କୁ ଏହି ମାସରେ ଆପଣଙ୍କ ପରିବାରର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିବ। ଏହି ମାସରେ ଆପଣଙ୍କ ପର୍ସନାଲିଟିରେ ଚେଞ୍ଜେସ୍ ଆସିବ। ଆପଣଙ୍କ ମନ ସର୍ବଦା ପ୍ରଫୁଲ୍ଲିତ ରହିବ। ଏହି ମାସରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏହି ମାସରେ ଆପଣଙ୍କର ମାତା ଓ ପିତାଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏହି ମାସରେ ଆପଣଙ୍କୁ ସମାଜରେ ମାନ ସମ୍ମାନ ମଧ୍ୟ ମିଳିବ। ଏହି ମାସରେ ଆପଣ ଆପଣଙ୍କର ମାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ, କାରଣ ଆପଣଙ୍କର ଚତୁର୍ଥ ଭାବର ସ୍ୱାମୀ ବୃହସ୍ପତି ଶନିଙ୍କ ସହିତ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ, ଶାନ୍ତି ବୃଦ୍ଧି ପାଇବ। ଆପଣଙ୍କର ସନ୍ତାନମାନଙ୍କ ପକ୍ଷରୁ ମଧ୍ୟ ଶୁଭ ସମାଚାର ମିଳିବ। ଆପଣଙ୍କର ସନ୍ତାନମାନେ ଏହି ମାସରେ ବହୁତ ଉନ୍ନତି କରିବେ, କାରଣ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବୁଧ ପଞ୍ଚମ ଭାବରେ ହିଁ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କ ପକ୍ଷରୁ ଶୁଭ ଫଳ ମିଳିବ। ଆପଣଙ୍କର ସନ୍ତାନମାନେ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଏହି ମାସରେ ମେଡିକାଲ କ୍ଷେତ୍ରରେ ନିୟୋଜିତ ଥିବା ସନ୍ତାନମାନେ ବହୁତ ଉନ୍ନତି କରିବେ। ଏହି ଜୁନ୍ ମାସରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବୃଦ୍ଧି ହେବ। ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଆପଣଙ୍କର ଶ୍ୱଶୁରଙ୍କ ଘର ତରଫରୁ ଆପଣଙ୍କୁ କୌଣସି ଶୁଭ ଖବର ମିଳିବାର ସମ୍ଭାବନା ଦେଖାଦେଉଛି। ଏହି ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପିତାଙ୍କର ସହଯୋଗ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିବ, କାରଣ ଆପଣଙ୍କର ପିତାଙ୍କର କାରକ ଗ୍ରହ ବୁଧ ନିଜସ୍ୱ ଘରେ ଅବସ୍ଥାନ କରୁଛନ୍ତି। ପିତାଙ୍କ ସହଯୋଗରେ ଏହି ମାସରେ ଆପଣଙ୍କୁ କୌଣସି ବଡ଼ ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି, କାରଣ ଆପଣଙ୍କର ପିତାଙ୍କର କାରକ ଗ୍ରହ ବୁଧ ଏବେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ୟାରିୟରରେ ନିଶ୍ଚିତ ଭାବେ ସଫଳତା ମିଳିବ ଏହି ସମୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଦର୍ଶକ ବନ୍ଧୁ, ଏହି ଜୁନ୍ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କର ଲାଭ ଭାବର ସ୍ୱାମୀ ବୃହସ୍ପତି ଏବେ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ମାସରେ ଭୂମି, ଯାନବାହନ ସୁଖ ମିଳିବାର ସମ୍ଭାବନା ରହିଛି। ଏହି ଜୁନ୍ ମାସରେ ଆପଣଙ୍କ ସୁଖରେ ବୃଦ୍ଧି ହେବ। ହାରାହାରି ଏହି ମାସର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ୍ୟାରିୟର, ବିଜନେସ୍ ଏବଂ ଏଜୁକେସନ୍ ବିଷୟରେ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ଏହି ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ। ଆପଣ ଯଦି କୌଣସି ଏକ୍ଜାମ ଏହି ମାସରେ ଦେଉଛନ୍ତି, ତାହାର ଫଳ ଅତ୍ୟନ୍ତ ଶୁଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଦ୍ୟାର୍ଥୀମାନେ ଏହି ସମୟରେ ଅଧିକ ସଫଳତା ପାଇପାରିବେ, କାରଣ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶନି ଏବଂ ଏହି ଶନି ଏବେ ବୃହସ୍ପତିଙ୍କ ସହିତ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ଏହି ସମୟରେ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରୁ ମଧ୍ୟ ଶୁଭଫଳ ମିଳିବ। ନୂତନ ଜବ୍ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷମାନେ ଏହି ମାସର 15 ତାରିଖ ପରଠାରୁ ଆପଣଙ୍କୁ ଶୁଭଫଳ ମିଳିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ମାସରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଶୁଭଫଳ ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କ ବ୍ୟବସାୟରୁ ଅଧିକରୁ ଅଧିକ ଲାଭ ଏହି ସମୟରେ ଦେଖିବାକୁ ମିଳିବ, କାରଣ ଆପଣଙ୍କର ରାଶି ସ୍ୱାମୀ ବୁଧ ଏବେ ଆପଣଙ୍କର କର୍ମ ଭାବରେ ହିଁ ଅବସ୍ଥାନ କରିଛନ୍ତି। ଆପଣଙ୍କର କର୍ମ ଭାବରେ ବୁଧଙ୍କ ସହିତ ରାହୁ ଏବଂ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଏହି ମାସରେ ନିଶ୍ଚିତ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୀବନ ସାଥୀ ଏବଂ ପ୍ରେମ ସମ୍ପର୍କ ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ ସାଥୀଙ୍କ ସହିତ ସମ୍ପର୍କ ଏହି ମାସରେ ଅତ୍ୟନ୍ତ ମଧୁର ରହିବ, କାରଣ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବୃହସ୍ପତି ଏବେ ପଞ୍ଚମ ଭାବରେ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏହି ଜୁନ୍ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବୃଦ୍ଧି ହେବ। ପୂର୍ବରୁ ଥିବା ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁକିଛି ଦୂର ହେବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଲଭ୍ ରିଲେସନ ମଧ୍ୟ ଏହି ମାସରେ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ଜୀବନରେ ନୂତନ ବନ୍ଧୁଙ୍କର ଆଗମନ ହୋଇପାରେ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ଏହି ଜୁନ୍ ମାସରେ ଆପଣଙ୍କର ସିକ୍ସଥ ହାଉସର ଲର୍ଡ଼ ମାନେ ସ୍ୱାସ୍ଥ୍ୟ ଘରର ଅଧିପତି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଏବେ ଶନି ବୃହସ୍ପତିଙ୍କ ସହିତ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ ଭଲ ରହିବ, କିନ୍ତୁ ଅଧିକାଂଶ ସମୟରେ ଆପଣ ଅନ୍ୟମନସ୍କ ରହିବାର ଲକ୍ଷଣ ଦେଖାଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।